କ୍ଷୁଦ୍ର ଗଳ୍ପର ଶୀର୍ଷକ ଚିରା ଶାର୍ଟ। ସେଦିନ ମିମି ଓ ସିମି ଦୁହେଁ ବୁଲିବାକୁ ବାହାରିଲେ। ସେ ଦୁହିଁଙ୍କ ମଧ୍ୟରେ ସାନ ଭଉଣୀ ସିମି ବହୁତ ସାଧାସିଧା ଆଉ ମେଧାବୀ ବି। ମାତ୍ର ବଡ଼ ଭଉଣୀ ମିମି, ତା ମୁଣ୍ଡରେ ନା ଅଛି ଭେଜା ନା ଉପସ୍ଥିତ ବୁଦ୍ଧି। ସେଥିପ୍ରତି କିନ୍ତୁ ତାର କୌଣସି ପ୍ରକାର ମନୋଯୋଗ ନାହିଁ କି ମନସ୍ତାପ। କିନ୍ତୁ ଲିପଷ୍ଟିକ୍ ହେଉ କି ସେ ଆଇଲାଇନର ପାଇଁ ଅସଂଖ୍ୟ ଚିନ୍ତା ଓ ଅଭିଯୋଗ। ମିମି ତା ଫ୍ୟାସନରେ ବ୍ୟସ୍ତ, ସିମି ତା ପାଠ ପଢ଼ାରେ। ସେଦିନ ମାର୍କେଟକୁ ଯିବା ପାଇଁ ସିମି ପିନ୍ଧିଥିବା ଡ୍ରେସଟା ଟିକେ ଚିରି ଯାଇଥିଲା। ଡ୍ରେସର ଏମିତି ଅବସ୍ଥା ଦେଖି ତା ବଡ଼ ଭଉଣୀ ମିମି କହିଲା, ଭଗବାନ, ଏ ଚିରା ଖତରା ଡ୍ରେସଟା ପିନ୍ଧିକି ମୋ ସହିତ ତୁ ମାର୍କେଟ ଯିବୁ? ସିମିର ପ୍ରତ୍ୟୁତ୍ତର ଥିଲା, ଥରେ ସେଇ ବଜାରରେ ବୁଲୁଥିବା ଭିକାରୀ କି ଅନାଥ ଶିଶୁଙ୍କୁ ଦେଖିଆ। ଆମେ ସେତିକି ଭାଗ୍ୟବାନ, ଆମ ବାପା ମା ମାନେ ତ ଖୁବ୍ ଭଲରେ ଆମକୁ ରଖୁଛନ୍ତି। ନା ନା, ମୋର ଏ ଡ୍ରେସଟାରେ ନା ଛୋଟ କଣାଟେ ହେଇ ଚିରିଛି, କିନ୍ତୁ ସେମାନଙ୍କର ଏଇତକ ବି ନାହିଁ ରେ। ସିମିର ଉତ୍ତରଟା ବାହାରେ ବସିଥିବା ତାର ସେ ଭାଗ୍ୟବାନ ବାପାଙ୍କ କାନରେ ବାଜିଲା। ଆଉ ସେ ହାତରେ ନିଜ ଗାମୁଛାକୁ ଧରିଥିଲେ ମିମି ବୋଉକୁ କହି ସିଲେଇ କରିବାକୁ। କିନ୍ତୁ ମନେ ମନେ କ'ଣ ଭାବିଲେ କେଜାଣି, ପୁଣି ଆସି କହିଲେ, ମିମି ବୋଉ, ଥାଉ ମୋ ଥିଲେ ଥାଉ, ସିଲେଇ କର ନା। ପ୍ରକୃତରେ ଝିଅ ସିମିର ଉତ୍ତରଟା ଏତେ ଓଜସ୍ୱିନୀ ଥିଲା ଯେ ବାପା ଖୁସିରେ ସେ ଚିରା ପିନ୍ଧିକି ବି ବାହାରେ ସ୍ୱାଚ୍ଛନ୍ଦ୍ୟରେ ବୁଲି ପାରିବେ। ସିମି ପରି ବୁଝିଲା ଝିଅ କେତେଟା ବାପାଙ୍କ ଭାଗ୍ୟରେ ଥାଏ, କେତେଟା ବାପାଙ୍କୁ ମିଳେ, ଆଉ ଏଇ ସାନ ବୟସରୁ ଏତେ ବୁଝାମଣା। କିନ୍ତୁ ସେପଟେ ସିମିର ଉତ୍ତରଟା ମିମିର ପ୍ରଶ୍ନକୁ କେବଳ ଗଣ୍ଡଗୋଳିଆ କରିନଥିଲା, ତା ମାର୍କେଟ ଯିବା ଗ୍ଲୋଜି ମୁଡ୍କୁ ବି ଅଫ୍ କରିଦେଲା। So story created and presented by Saubhagyalakshmi. Thank you for listening.